ବ୍ରହ୍ମାଣ୍ଡ ଭିଆଣ ଦେଇ ନାରାୟଣ ସକଳ ରୂପ କାହାଣୀ ବେଦବାନା ରୂପ ଧରିବେ ଜଗତ ପୃଥିବୀ କାନ୍ଦିବ ସେହି ହୃଦୟ ଠାକୁର ଅନନ୍ତ ଭିତର ଛାଡ଼ି ପଳାଇବ ଜ୍ୟୋତି ବ୍ରହ୍ମାଣ୍ଡ କରତା ଭିଆଣ ଯେ ଦାତା ନ ରହିବା ଆଉ କିଛି ମୂଳ ଧର୍ମଜାତ ଲେଖିବ ଜଗତ ଅନନ୍ତ ଭିତରେ ଏକା ଲାଗିଅଛି ଲୟ କୃପା କର ଦେବ ଶୁଣିନ ମନ ମୋହିତ ଜଗତର କାଳ ଅଛି ଯେ ଦେବତା ଜଗତର ଅମଳ ଜ୍ୟୋତି ଏହି ନିରାକାର ଦେବ ପାଦ ପଦ୍ମ ଚିତ୍ତରେ ଭଜିବେ ଶକ୍ତି ଶ୍ରୀ ଗୁରୁ ଆପଣ ଧ୍ୟାଇ କର ନାମ ଚକ୍ରଧର ବେନବର ଅଲେଖ ଭୁବନ ଅନନ୍ତ ସମାନ କି କରିବ ତୋଷ ଫଳ ସକଳ ଯେ କାଳ ଆସୁଛି ବିକାଳ ଅନେକ ଯେ କାଳ ମାନ ଭିଆଣ କରିଲେ ଜ୍ୟୋତିର୍ମୟ ପୁରେ ଆଣିଛନ୍ତି ଭଗବାନ ଭକତ ସାଙ୍ଗରେ ନିଶି ଅନନ୍ତରେ ଆଣିଛନ୍ତି ଯୋଗ କାଳ ବହି ରଖିଛନ୍ତି ପାଦ ଚିତ୍ର ଗତି ସକଳ ବିପରୀତ ପୁର ବିଚାରଣ କର ଏକଇଶ ଦେବ ଅନନ୍ତ ଭୁବନ ମାୟା ଶକ୍ତିର ଭିଆଣ ମୁକ୍ତିର ଯେ ଜାଣ ପାପ କର୍ମ ଏକା ହେଲା ଜଗତ ମୁନିଙ୍କ ମହିମା ଦାତନା କି କରିବ ଫଳ ଗୁଣ ସୃଷ୍ଟି ଦୁଃଖ କାଳ ପଡ଼ିବ ସକଳ ନ ଜାଣିବ ନର ଗଣ ଭାବି ନ ପାରିବ ଅନ୍ତମୂଳ ଜାତ ଭାବନା କରିବ ଦେବ ଏହି ଦୁନିଆଟି ଲାଗିଛି ଉତ୍ପତ୍ତି ସଂସାରର ମାୟାଚିତ ଭୁବନ ଅନନ୍ତ ଲେଖିଲେ ଗୋବିନ୍ଦ ଚରଣ ଭଜିବ ମୂଳ ଦର୍ଶନ ଦେବ ଅନନ୍ତ ଭିତର ଲାଗିଛି ଉତ୍ପତ୍ତି ବାଣୀ କେମନ୍ତ କାହାଣୀ ରୂପ ଯୁଗ ବାଣୀ ଲାଗିଛି ମନରେ ତେଜ ଉତ୍ପତ୍ତି ରମଣ କରି ସଦ ଜ୍ଞାନ ଲାଗିଛି ମନ ମହିମା ଚେତନା ଯେ ଗୁରୁ ଆଦ୍ୟ ଦେବ ଆଉ ଶରଣ ବାନ୍ଧିଲେ ବ୍ରହ୍ମା ରୂପ ଯୋଗେଶ୍ୱର ଅନନ୍ତ ଭିତର କେମ୍ପାଇ କରିବି ମୋହି ଯାତନା ଦେବକୁ ଅନନ୍ତ ଯେ ସବୁ ଲାଗିଛି ଉତ୍ପତ୍ତି ଆଉ ବେଦ ବ୍ରହ୍ମା ଜାତ ସକଳ ଯେ ପାଦ ନିର୍ମାଣ କରିଲେ ଶକ୍ତି ମନ ଦେବ ଋଷି ଆନନ୍ଦରେ ଜ୍ୟୋତି ଲେଖିଛନ୍ତି ବ୍ରହ୍ମ ନୀତି ନିବାରଣ କରି ଜଗତର ହରି କଲେ ଦଇତାରି ବେଦ ରୂପେ ମହିମା କରିଛନ୍ତି ବାନା ଉତ୍ତର ଅନନ୍ତ ଦିଗ ଯୌବନ ସୃଷ୍ଟି କରୁଣା ଉତ୍ପତ୍ତି ଲେଖିଛନ୍ତି ମାନ ଯୋଗ ଅନନ୍ତ ଯେ ଋଷି ହେଲାଣି ଉତ୍ପତ୍ତି ଚକ୍ରାନ୍ତ କରିଲେ ଦେବ ରୂପ ଯୌବନ ଲାଗିଛି ସମାନ କେମନ୍ତ କରିବି ଏକା ଭଲ ମନ୍ଦ ତେଣୁ ବିଚାରିବ ସବୁ ଆନନ୍ଦ ରୂପରେ ସଖା ବିଚାରଣ କର ମନକୁ ଆଦର ନିରାକାର ନିରଞ୍ଜନ ବେଦ ବାକ୍ୟ ଋଷି ଆନନ୍ଦରେ ଜ୍ୟୋତି କରମଟି ଫଳ ଜାଣ ଲେଖିଛନ୍ତି କବି ଆଦ୍ୟ ଯୁଗ ସେଇ ଅନନ୍ତ ଭୁବନ ମାନ କେତେ ଯୁଗ ଯୁଗ ଯୁଗାନ୍ତର ଭାବ ଆଦ୍ୟ ଦେବ ଗୁରୁ ଜ୍ଞାନ
ଚରଣ ଯେ ସୃଷ୍ଟି କର୍ମର ଯେ ଗତି ଲେଖିଛନ୍ତି ନାରାୟଣ।